ହେତୁ ସଂଖ୍ୟାଧିକ ଲୋକଙ୍କ ଉପସ୍ଥିତିକୁ ଆମେ କଟକଣା କରିଛୁ। ଓବିସିମାନଙ୍କ ପ୍ରତି ଯେଉଁ ବହୁମାତ୍ରିକ ମନୋଭାବ ପୋଷଣ କରିଛନ୍ତି ତାର ପ୍ରତିବାଦ ଆଜି ଭାରତୀୟ ଜନତା ପାର୍ଟି କରୁଛି। ରବୀନ୍ଦ୍ରନାଥ ମାଳିକ ଭାଇ ଆମର ଏ ପଞ୍ଚାୟତର ବାହାନଗା ପଞ୍ଚାୟତର ଆସନ୍ତା ପଞ୍ଚାୟତ ନିର୍ବାଚନରେ ଓବିସିମାନଙ୍କୁ ଅବହେଳା କରିଥିବାର ଅଭିଯୋଗ କରି ଭାରତୀୟ ଜନତା ପାର୍ଟି ବାହାନଗା ତରଫରୁ ଆଜି ବିଡିଓଙ୍କୁ ଏକ ଦାବିପତ୍ର ପାଇଁ ଏକ ରାଲି ଆରମ୍ଭ କରାଯାଇଛି ଏବଂ ନାରାବାଜି କରାଯାଇଛି କିପରି ଭାବରେ ଓବିସିମାନଙ୍କୁ ସଂରକ୍ଷଣରେ ସ୍ଥାନ ଦିଆଯିବ ଏବଂ ଓବିସିମାନଙ୍କୁ ସେମାନଙ୍କର ହକ୍ ଦିଆଯିବ ଏ ବାବଦରେ ଆସି ସେମାନେ ନାରାବାଜି କରିଛନ୍ତି ଏବଂ ଦାବି କିପରି ପୂରଣ ହେବ ସେ ବାବଦରେ ତାଙ୍କର ଏପରି ଆନ୍ଦୋଳନ ଜାରି ରହିବ। ଆମ ସହିତ ସିଧାସଳଖ ଅଛନ୍ତି ଯେ ଆପଣ କ'ଣ କହିବେ ଆଜି ଆସିଛନ୍ତି ଏପରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଯେପରି ନାରାବାଜି କରୁଛନ୍ତି କ'ଣ ବାସ୍ତବ ଦାବି ରହିଛି? ଓଡ଼ିଶା ସରକାର ଦୀର୍ଘ 22 ବର୍ଷ ଧରିକି ଓବିସିମାନଙ୍କ ପ୍ରତି ଯେଉଁ ଅବହେଳା କରୁଛନ୍ତି ତା ପ୍ରତିବାଦରେ ଇଏ ଦାବି ମିଛ ନାଟକ କରିକି ଓଡ଼ିଶା ହାଇକୋର୍ଟରେ ଆମର ସଂଖ୍ୟା କେତେ ଓବିସିମାନଙ୍କର ତାହା ସେ ଆଜି 22 ବର୍ଷ ଧରି ସେ ସଂଖ୍ୟା କେତେ ଜାଣିପାରିଲେ ନାହିଁ। ତା ପ୍ରତିବାଦରେ ଓବିସିମାନଙ୍କୁ ନିଜର ହକ୍ ଦେବା ପାଇଁ ପଞ୍ଚାୟତରେ ପଞ୍ଚାୟତ ପ୍ରତିନିଧି କ୍ଷେତ୍ରରେ ଚାକିରି କ୍ଷେତ୍ରରେ ଶିକ୍ଷା କ୍ଷେତ୍ରରେ ଓବିସିମାନଙ୍କୁ ଯେଉଁ ଅବହେଳା କରାଯାଉଛି ତା ପ୍ରତିବାଦରେ ମହାମହିମଙ୍କ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ବିଡ଼ିଓଙ୍କ ମାଧ୍ୟମରେ ଦାବିପତ୍ର ସାରା ଓଡ଼ିଶାରେ ସବୁ ବ୍ଲକରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ସେ ଦୃଷ୍ଟିକୋଣରୁ ଆମେ ଆଜି ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ତରଫରୁ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ଆମର ହକ୍ ଆମେ ଯେମିତି ପାଇବୁ ସେଥିପାଇଁ ଭାବରେ ଅନ୍ୟ ଜଣେ ଅଛନ୍ତି ଯେ ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି। ଆଜ୍ଞା କ'ଣ କହିବେ ଆଜି ଆପଣ ଆସିଛନ୍ତି ଓବିସିମାନଙ୍କୁ ନ୍ୟାୟ ମିଳିବ ଯେଉଁ ସରକାର ସ୍ଥାନ ଦେବେ ପଞ୍ଚାୟତ ନିର୍ବାଚନରେ? ପଞ୍ଚାୟତ ନିର୍ବାଚନରେ ସରକାର ସ୍ଥାନ ଦେବା ପାଇଁ ଆମର ଏଇ ଆନ୍ଦୋଳନ ଏଇଥିପାଇଁ କରୁଛୁ ଯେ ଓବିସି ମୋର୍ଚ୍ଚା ବା ଓବିସି ବର୍ଗ ଯେଉଁ 54% ଓଡ଼ିଶାରେ ଅଛନ୍ତି ତାଙ୍କ ପ୍ରତି ଅନ୍ୟାୟ ହୋଇଛି। ତାଙ୍କର ସଂରକ୍ଷଣ ନିଶ୍ଚିତ ଭାବରେ କରନ୍ତୁ ଏବଂ ତାପରେ ଯାଇକି ନିର୍ବାଚନ କରନ୍ତୁ, ଏଇଟା ଆମର ମୁଖ୍ୟ ଦାବି। ସରକାର ଇଏ ଲୋକଙ୍କ କଥା କେବେ ଶୁଣନ୍ତି ନାହିଁ। ଯାହା ଯାହା କଥା ଜନସାଧାରଣ କୁହନ୍ତି ଓଡ଼ିଶା ବର୍ଷରେ ଇଏ ନିଜର କ୍ଷମତା ବଳରେ ତାକୁ ଚପେଇ ଦିଅନ୍ତି। ଆମର ଆଜି ମଧ୍ୟ ଧାରଣା ହେଉଛି ଯେହେତୁ ମାନ୍ୟବର କୋର୍ଟଙ୍କ ଆଗରେ ଉପଯୁକ୍ତ ତଥ୍ୟ ପ୍ରଦାନ କଲେ ନାହିଁ, ଯେଉଁଥିପାଇଁ ଓବିସି ବର୍ଗ ଆଜି ବଞ୍ଚିତ ହୋଇଛନ୍ତି ତାଙ୍କର ନ୍ୟାର୍ଯ୍ୟ ହକ୍ ପାଇବାରୁ, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଜନ ଆନ୍ଦୋଳନ କରିବ ଏବଂ ଯାହାଙ୍କ ଭୋଟରେ ବାହାଦୁରୀ ନେଉଥିଲେ ନିର୍ବାଚନ ପୂର୍ବରୁ ମାନ୍ୟବର କୋର୍ଟଙ୍କ ବିଚାର ଆସିବା ପୂର୍ବରୁ ତାଙ୍କର ମୁଖିଆ ନବୀନ ପଟ୍ଟନାୟକ କହୁଥିଲେ ଆମେ ଓବିସିଙ୍କୁ ବହୁତ ଜାଗାରେ ସଂରକ୍ଷଣ ଦେବୁ, ତା ସମ୍ପୂର୍ଣ୍ଣ ଭାବରେ ଭୁଲ ହୋଇଛି, ତ୍ରୁଟି ହୋଇଛି। ସରକାରଙ୍କର ତ୍ରୁଟିପୂର୍ଣ୍ଣ ପରିଚାଳନା ଯୋଗୁଁ ଆଜି ସେମାନେ ନିଜର ନ୍ୟାର୍ଯ୍ୟ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ଏହା ବିରୁଦ୍ଧରେ ତୀବ୍ର ପ୍ରତିବାଦ କରିବ। ସରକାର ଆଜି ଓବିସିମାନଙ୍କୁ କାହିଁକି ଏଭଳି ପରିସ୍ଥିତିକୁ ଆଣିଛନ୍ତି? କାହିଁକିନା ସରକାର ଏବେ ଡରିଗଲେଣି, କାରଣ ଯୁବକ ଆଗେଇଲେଣି, ଯୁବକମାନେ ଭିତରେ ବି ଅଛନ୍ତି ନା ଓବିସି, ତା ସହିତ କାହିଁକିନା ଆଗକୁ ଇଲେକ୍ସନ୍ ଅଛି, ଭୟ ତ ତାଙ୍କର ମନ ଭିତରେ ଅଛି। ସେଥିପାଇଁ ସେ ଆମେ ଲାଗିଛୁ ରାଜ୍ୟପାଳଙ୍କୁ ଦେବା ପାଇଁ ଦାବିପତ୍ର, ତାପରେ ଦେଖାଯାଉ କ'ଣ ହେଉଛି। ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ରାଜ୍ୟପାଳଙ୍କୁ ସେ ଦାବିପତ୍ର ଦେବେ ବିଡିଓଙ୍କ ମାଧ୍ୟମରେ, କିପରି ଭାବରେ ଓବିସିମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ, ଓବିସିମାନଙ୍କୁ ସଂରକ୍ଷଣରେ ଦିଆଯିବ, ସେମାନଙ୍କର ହକ୍ ତାଙ୍କୁ ପ୍ରଦାନ କରାଯିବ, ତେବେ ଦେଖିବାର କଥା ସରକାର ଯେଉଁ ଅଛି ଦାବି କେତେ ଜୋର ଶୁଣୁଛନ୍ତି ଏବଂ କେତେ ଓବିସିମାନଙ୍କୁ ସଂରକ୍ଷଣ ଦେବାର ସଫଳ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ସ୍ୱରରୁ ଗୁଆଧର ସାହୁ, ଅର୍ଗସ୍ ନ୍ୟୁଜ୍।